ବହୁ ବର୍ଷ ପରେ ଏସିଆନ୍ ଗେମ୍ସକୁ ଫେରିଛି ଚେସ୍, ହେଲେ ସେଥିରେ ଓଡ଼ିଆ ଖେଳାଳିଙ୍କର ନାଁ ନାହିଁ। ତା ସହିତ ମଧ୍ୟ ଯେଉଁ ଚେସ୍ ଆସୋସିଏସନ୍ ଗଠିତ ହୋଇଛି ଓଡ଼ିଶାରେ, ସେଥିରେ ମଧ୍ୟ କୌଣସି ଚଳଚଞ୍ଚଳ ବା ବର୍ତ୍ତମାନ ଚେସ୍ ଧାରାରେ ସାମିଲ ଥିବା ଖେଳାଳି ନାହାନ୍ତି ପଦାଧିକାରୀମାନଙ୍କ ମଧ୍ୟରେ। ଆଉ ତା ସହିତ କ'ଣ ରହିଛି ଭାରତୀୟ ଚେସ୍ରେ ବର୍ତ୍ତମାନ ଅବସ୍ଥା, ଓଡ଼ିଶା ଚେସ୍ର କ'ଣ ରହିଛି ସୁବିଧା ସୁଯୋଗ, ଏସବୁର ଉତ୍ତର ଦେବା ପାଇଁ ଏଥର ମୋର ଅତିଥି ଗ୍ରାଣ୍ଡମାଷ୍ଟର ସ୍ୱୟଂ ମିଶ୍ର